हरि ओम अमृताचल निवासाय नित्याय परमात्मने बलभद्र सुभद्राया जगन्नाथाय ते नमः। जय गुरु जय जगन्नाथ। आज कथा अल्प कार्यक्रम को मु स्वागत करुच्ची अमीरंजन शतपथी। जीवन सुख पाइबा को हेले आज्ञा कष्टर अनुभूति रहिबा निहाती आवश्यक आज्ञा। ए विषय जानिबा को हेले आज सुंदर एक विषय विषय आलोचना करिबा। दिने गोटे ग्राम रे गोटे गणपति भगवानंकर मंदिर स्थापन करा जीव बोली ग्रामवासी निष्पत्ति नेले। तेणु ग्रामवासी माने जाई जी आमर मूर्ति काम करती मिस्त्री को जाही किसी दक्षिणा देक आसिले जे आमर गणेश चतुर्थी दिन गणपति भगवान को मूर्ति स्थापना करा जीव। आपण आम को गणेश चतुर्थी पूर्व मूर्ति देव मूर्ति कारीगर आज्ञा बइना रखिला। मूर्ति कारीगर बइना रखिया परे गणपति भगवान को किभली सुंदर मूर्ति तयारी करा जीव सेति निमते जंगल को एक भल पत्थर पै गला। जंगल रे पत्थर खोजु खोजु गोटे पत्थर उपरे तार नजर पड़ा। से ही पत्थर टिकु कारीगर आनी तार घरे रखिला एवं राति रे जिते बेले ताकु नियाण रे खोलिबा को चेष्टा करिछि से पत्थर टि कांदिबा को लागिला। पत्थर पानी झरिला। ସେତେବେଳେ କାରିଗର ଭାବିଲା ଯେ ପଥରର କିଛି ନା କିଛି ଅଲୌକିକ ମହିମା ଅଛି ଯେ ପଥରରୁ ପାଣି ଝରୁଛି। ସେଥିପାଇଁ ସେ ପଥରରେ ଆଉ ସେ ଗଣପତି ଭଗବାନଙ୍କ ମୂର୍ତ୍ତି କଲା ନାହିଁ। ତା ପରଦିନ ସକାଳୁ ଉଠି ପୁଣି ଜଙ୍ଗଲକୁ ଗଲା ଏବଂ ଆଉ ଏକ ପଥର ଆଣିଲା। ସେଇଥିରେ ସେ ଖୋଦେଇ କାମ କରି ଗଣପତି ଭଗବାନଙ୍କର ମୂର୍ତ୍ତି ତିଆରି କରିସାରିଲା। ଗଣପତି ପୂଜା ଆଉ କିଛି ଦିନ ଅଛି। ଗ୍ରାମବାସୀମାନେ ଆସି ପହଞ୍ଚିଲେ ମୂର୍ତ୍ତି ନେବା ନିମନ୍ତେ। ଗ୍ରାମବାସୀମାନେ ମୂର୍ତ୍ତିଟିର ସମ୍ପୂର୍ଣ୍ଣ ପାଉଣା କାରିଗରକୁ ଦେଇସାରିଲା ପରେ ଗ୍ରାମବାସୀମାନେ କହିଲେ ଯେ ଗଣପତି ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରାଯିବ କିନ୍ତୁ ତାଙ୍କ ପାଖରେ ଯେ ଭୋଗ ବାଡ଼ିଆ ଯିବ ନଡ଼ିଆଟି ବାଡ଼ା ଯିବ ଭୋଗ ଲାଗି କଲା ସମୟରେ ସେଥିପାଇଁ ତ ଗୋଟେ ପଥର ଦରକାର ନା। କାରିଗର ଚିନ୍ତା କଲେ ହଁ ଏଇଟା ଠିକ କଥା ତେଣୁ ସାଙ୍ଗେ ସାଙ୍ଗେ ପଥର ଆଣିବା ବି ସମ୍ଭବ ନୁହଁ। ତେଣୁ ଗଣେଶ ମୂର୍ତ୍ତି ଭଗବାନଙ୍କ ସାଙ୍ଗରେ କାନ୍ଦୁଥିବା ପଥରଟିକୁ କାରିଗର ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିଦେଲେ ଏବଂ ଗଣେଶ ଚତୁର୍ଥୀ ଦିନ ଗଣପତି ଭଗବାନଙ୍କ ମୂର୍ତ୍ତିଙ୍କୁ ମନ୍ଦିରରେ ପ୍ରତିଷ୍ଠା କରାଗଲା। ତାଙ୍କ ପାଦ ତଳେ ସେ କାନ୍ଦୁଥିବା ପଥରଟି ରଖି ଦିଆଗଲା ଯେଉଁଥିରେ କି ସେବକ ମହାରାଜ ପ୍ରତ୍ୟେକ ଦିନ ନଡ଼ିଆକୁ ବାଡ଼ାନ୍ତି। ଏହାଦ୍ୱାରା ସେ ପଥରଟି ସବୁଦିନ କାନ୍ଦେ ସବୁଦିନ ପାଣି ଝରେ ଲୋକ ତାକୁ ଅଲୌକିକ ମହିମା ଭାବିକି ଯାଆନ୍ତି। ଆଜ୍ଞା ଦିନେ ସେ କାନ୍ଦୁଥିବା ପଥରଟି ପଚାରିଲା ଗଣପତି ମୂର୍ତ୍ତି ହେଇଥିବା ପଥରକୁ ଯେ ତୁମ୍ଭେ ତ ପଥର ମୁଁ ତ ପଥର କିନ୍ତୁ ଲୋକ ତୁମକୁ ପୂଜା କରୁଛନ୍ତି କାହିଁକି ଆଉ ମୋତେ ଏତେ କଷ୍ଟ ଦେଉଛନ୍ତି କାହିଁକି। ଯେଉଁ ପଥରରେ ଗଣପତି ଭଗବାନଙ୍କ ମୂର୍ତ୍ତି ହେଇଥିଲା ସେ ପଥରଟି ସୁନ୍ଦର ଭାବରେ ଉତ୍ତର ଦେଲା ଆଜ୍ଞା ଯେ ଜୀବନରେ କଷ୍ଟର ଅନୁଭୂତି ନିହାତି ରହିବା ଜରୁରୀ। ଯଦି ଆମେ କଷ୍ଟକୁ ସହି ଯାଇଥାନ୍ତେ ଯଦି ମୁଁ କାରିଗରର ନିଆଣ ମୁନକୁ ସହି ନଥାନ୍ତି ଆଜି ତାହେଲେ ଆଜ୍ଞା ଏ ସ୍ଥାନରେ ବସିନଥାନ୍ତି କି ପୂଜା ପାଇନଥାନ୍ତି। କିନ୍ତୁ ତମେ କାରିଗରର ଗୋଟିଏ ନିଆଣ ମୁନକୁ ସହି ପାରିଲ ନାହିଁ ଯେଉଁଥିପାଇଁ ଆଜି ଶହ ଶହ ପ୍ରହାର ଖାଉଛ। କହିବାର ଅର୍ଥ ଜୀବନରେ
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବହୁତ ବାଧା ବିଘ୍ନ କଷ୍ଟର ସାମ୍ନା କରିବାକୁ ପଡ଼େ ଆଜ୍ଞା। ଆମେ ଯଦି ସେସବୁ ସାମ୍ନା କରିପାରିବା ତାହେଲେ ଦିନେ ନା ଦିନେ ନିଶ୍ଚୟ ଆଗକୁ ଯିବା। ରହୁଛି, ଜୟ ଜଗନ୍ନାଥ।